ଧର ହାତ କ୍ୟାମେରା ଆଗରେ ହାତ ଧରିଲା ହଁ ଉଡ଼ୁ ଯା ତୁ ତୋ ନାଁଟା ଖାଲି କହିବୁ ହାତ ହଲେଇବୁ ଖାଲି ନାଁଟା କହିବୁ ହାତ ହଲେଇବୁ ଗୁଡୁ ଶିଖୁନି ହଁ ତମ ତୋ ନାଁ କହିବୁ ହାତ ହଲେଇବୁ ଧୀରେ ଧୀରେ ଗୋଟେ ରିତମ ତମରେ ଲକ୍ଷ୍ମୀ ସୁହିଟି ସନ ସୌରଭ ସୂର୍ଯ୍ୟ ଗାୟତ୍ରୀ ଶିଖା ଲବଣେଶ୍ୱର ମୁନ୍ନୁ ଜଗା ରିତୁ ହାଏ ନମସ୍କାର ମୋ ନାଁ ଅଙ୍କିତା ହାଏ ନମସ୍କାର ମୋ ନାଁ ପ୍ରାଚୀ ନାଁଟା କହିଲୁ ସେ ଲାଷ୍ଟ ସଇଲେ ହେଣ୍ଡି କରିବ ହାଏ ତୁ କରୁନୁ ହାଏ